ହ୍ୟାଲୋ। ହଁ, ଏଇଠି ବନ୍ଦେ ମାତରମ୍। ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମ ଭିତରକୁ ସ୍ୱାଗତ। ଏଇଠି ଆମେ ଗୋଟେ ଜୀବଜନ୍ତୁ ସହିତ ମଣିଷର ଯେଉଁ ସମ୍ପର୍କ, ପିଲା ସହିତ ଯେଉଁ ମଣିଷ ଜୀବଜନ୍ତୁଙ୍କର ସମ୍ପର୍କ, ଏଇଟା ବିଷୟରେ ଟିକେ ଅନୁଭବ କରିଥିବା ଆମେ ସବୁ। ଆମେ ପ୍ରାୟତଃ ପିଲାମାନଙ୍କୁ ଏଇ ଜୀବଜନ୍ତୁ ସହିତ ମିଶିବା ପାଇଁ ବହୁତ କିଛି ବାରଣ କରିଥାଉ ଅନେକ ସମୟରେ। କିନ୍ତୁ ବାସ୍ତବିକ ମଣିଷ ପାଖରେ ଯେତେ ଜୀବଜନ୍ତୁ ଥାଆନ୍ତି, ସବୁଠାରୁ ତାର ନିକଟତର ଜୀବଜନ୍ତୁଟି ହେଲା କୁକୁର। ଏଇଟା ସୃଷ୍ଟିର ମୂଳରୁ ବି କୁକୁରଟି ମଣିଷ ସହିତ ରହି ଆସିଛି, ଯେଉଁ କୁକୁର କି ମଣିଷ ସହିତ ବେଶୀ ବିଶ୍ୱସ୍ତ ହେଇଛି ଏବଂ କୁକୁର ପରି ଗୋରୁ ଗାଈ ମଧ୍ୟ ମଣିଷ ସହିତ ରହନ୍ତି। ତ ଏଇଠି କଥାଟି ହେଲା, ଏଇ ଯେଉଁ ପିଲାଟି ତା କୁକୁର ସହିତ ସିଏ ଖେଳୁଛି ବା ବସୁଛି ବା ତାର ସେବା କରୁଛି, ତାର କୁକୁର ସହିତ ବହୁତ ବନ୍ଧୁତା। ଏତେ ତାର ଏଇ ବନ୍ଧୁତା ପାଇଁ ସେ ଘରେ ବହୁତ ଗାଳି ଖାଏ ଆଉ ମାଡ଼ ବି ଖାଏ, କିନ୍ତୁ ସେ ଛାଡ଼ିପାରେନି କୁକୁରର ପ୍ରୀତି। ଏଇ ଯେଉଁ ତା ପାଖରେ ତା ଭଉଣୀ ଅଛି, ଆମେ ପଚାରି ବୁଝିବା ଯେ ତାର ଏଇ କର୍ମ ପାଇଁ ସେ କ'ଣ କରେ, କୁକୁର ପାଇଁ କ'ଣ କ'ଣ କରେ। ଏଇଠି ଆସ, ଗୋଟେ ଜଣେ ଆସ, ଆସି କୁହ ଯେ ଏଇ କୁକୁର ପାଇଁ ସେ କ'ଣ କରେ। ଏଠି ଚେୟାର ନିଅ, ବସ। ଏପଟକୁ କୁକୁର ସହିତ ତା ସମ୍ପର୍କ କ'ଣ, କେମିତି ସେ କୁକୁର ସହିତ କ'ଣ କରିବାରୁ କ'ଣ କ୍ଷତିରେ ପଡ଼େ କି ଅସୁବିଧା ହୁଏ, ଆଉ ମାନେ ଘରେ କ'ଣ ସମସ୍ୟା ହୁଏ ତା ପାଇଁ। ତାକୁ ସବୁବେଳେ ମନା ହୁଏ ହାତ ମାରିତେ, ଛୁଇଁତେ, ଆଉ ହାତ ନୁଗୁରା ହେଉଛି। ଆମ ମୋ ବାବା ହେଉଛି ଗାଳି ଦେବେ ତାକୁ, କାହିଁକି ଛୁଉଁଛୁ, କାହିଁକି ନୁଗୁରା ହବ, ରୋଗ ହବ। ଆଉ ସିଏ ତାର ଯେତେ ହଉ, ସେ କୁକୁରଟା ହିଁ ସେ ଆସିକି ତା ସାଙ୍ଗରେ ନେସି ହବ, ତା କତିରେ ଆସିକି ବସିବ, ବସିବ ନା ତାପରେ ଆସି ଗୁଡ଼ ପକେଇବ ତା ଉପରେ, ମାନେ ନଦୀ ହବ। ଆଉ ସେ ଖାଉଥିବ, ଆସିକି ତାରି କତିରେ ବସିଥିବ। ତାକୁ ଆମେ ଧର କହିବା ରହିଥା ଖାଇବୁ, ସେ ସେଇର ଠିଆ ହେଇକି ଅନେଇତେ ଘର ଦୁଆର ମୁହଁକୁ, ଖାଇତେ ଦେନେ ଯାଇକି ସେ ଯାଇ ଖାଇବ। ଆଉ ତାକୁ ଯେତେବେଳେ ଯାହା ଦେବୁ ସେ ସବୁ ଖାଇବ। ଆମେ ବି କେକ୍ ମେକ୍ ଖାଇନେ ଆଉ ତାକୁ ସବୁ ଖାଇବ। ଏରଙ୍କ ବି ତାଳ ବଡ଼ା ଯାହା ବି ଆମେ ଖାଇବା ସେ ସବୁ ଖାଇବ। ତା ନାକି ତାକୁ ଆମେ ମାଂସ ମାନେ ବଡ଼ ବେଶୀ ବେଶୀକା ମାଂସ ଦେବା ଖାଇତେ, ସେ ମାଂସ ହିଁ ଖାଇବ। ଆଉ ତା ଦେହରୁ ତା ଯେତିକି ଟିଙ୍କି ଉପି ସବୁ ନାଗିଥିବ, ମୋ ଭାଇ ସେ ସବୁ ଖୋଲିବ ତା ଦେହରୁ ବସିକି। ଗୋଟେ ଟିଙ୍କି ରଖି ଦେବନି, ନୁଗୁରା ହାତ ତାକୁ ଦେବନି। ତାକୁ ସେ ଯଦି କାଦ ମାଦ ହେଇଯାଇଥିବ ତାକୁ ଆଣିକି ଧୋଇବ। ଏଇରଙ୍କ ତାର ସବୁ ଉପକାର ଆମେ କରୁ। ଆଚ୍ଛା, କ'ଣ କାହିଁକି ତମକୁ ଭଲ ଲାଗେ କୁକୁର ସହିତ ଏତେ ଖେଳ? କାହିଁକିନା ସେ ଆମକୁ, ସେ ଆମ କଥା ସବୁ ମାନିବ। ଆମେ ଧର କହିବା, ସେ ଡାକିଦେଲେ ଜଲ୍ଦି ପଳେଇ ଆସିବ କି ଲୁକାଇ ଲୋକ ଆସିଲେ ସେ ଭୁକିବ। ଆଉ ଆଜି କୁକୁଡ଼ା 2ଟା କୁକୁଡ଼ା ନଳେଇ ନାଗି ହେଇଥିଲେ, ସେ ଯାଇକି ମଝିରେ ଠିଆ ହେଇକି ଏଇ ଦି ହାତକୁ କରିଦେଲା, ତାର କୁକୁଡ଼ା ଆଣିକି ପଳେଇଲା, ସେ ସେଣିକି ପଳେଇଲା, ତାଙ୍କ ଝଗଡ଼ା ସେ ଛଡେଇ ଦେଲା। ହଉ, କୁକୁର ସହିତ କ'ଣ ସମ୍ପର୍କ, କେମିତି ଲାଗେ? ସେ ଛୁଆଳୁ ଗେଲା ହେଇଥିଲା ନା, ଆମେ ତାକୁ ଆମ ଜନ୍ମ ସମାଧିର ଜନ୍ମ ହେଇଥିଲା, ଆମେ ତାକୁ ତାକୁ ଗେଲା କରିଦେଇଥିଲେ। ଏଠି ଆଣି ତ ଖାଇତେ ଦେଇ ଗେଲା କରିଦେଇଥିଲେ। ସେଇପାଇଁ ସେ ଆମ ଘରେ ସବୁବେଳେ ରୁହେ। ଆମେ ତାକୁ ଗେଲ କରି ତାକୁ ଆମେ ଯାହା ଖାଉ ତାକୁ ଦଉ। ସେଇପାଇଁ ଆମେ ଡାକିଲେ ସିଏ ପଳେଇ ଆସୁ ଜଲ୍ଦି ଜଲ୍ଦି। ସେ ଗୁହ ଖାଇବନି, କିଛି କରିବନି, ସେ ଖାଇ ସେ ନୁଙ୍ଗୁରା ହବନି। ସେ ଟିଙ୍କି ନାଗିନେ ମୁଁ ତାକୁ କାଢିଦିଏ, ତାକୁ ସବୁ ଅପରିଷ୍କାର ହେଇଥିବ ମାନେ ମୁଁ ତାକୁ ସବୁ କରିଦିଏ। ଆଉ ତା ପାଇଁ କ'ଣ ଅସୁବିଧା ହେଉଛି କି ଘରେ? ନା। ଆଉ ତମକୁ କିଛି କିଏ ଖରାପ ଭାବୁନି ତା ପାଇଁ? ନା। ତା ମୁଁ ଶୁଣୁଥିଲି ତମେ ସବୁ କ'ଣ ଘରେ ସବୁ ପାଟି କରନ୍ତି, କୁକୁର ସହିତ ଇଏ ହେଉଛୁ ସେ ହେଉଛୁ। ଏଇ ରୋଗ ହବ ବୋଲି ଯାଇକିନା ଯୋଉ କରୋନା ଟାଇମ୍ ଆସିଗଲାଣି ଆସିଛି, ସେଥିପାଇଁ କୁକୁର ନା ଟିକେ ହାତ ହାତ ମାନେ ନୁଗୁରା ହାତଟା ଧୋଇବନି କହିନେ, ସେ ଧୋଇବନି, ସେଇଟା ହାତ ନାସି ଦେଉଥିବ। ସେଇଥିପାଇଁ ତାପରେ ମୋ ବାବା ଟିକେ ରାଗନ୍ତି, ମମି ରାଗେ। ହଉ, ଯାହା ହଉ ତମେ ଜୀବ ପ୍ରତି ଦୟା ରଖିବା ଭଲ, ଆଉ ତା ସହିତ ମିଶ ଠିକ୍ ଅଛି, କିନ୍ତୁ ତଥାପି ବି ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦବ। ଯେହେତୁ ସେ ପଶୁ, ସେ ଚାରିଆଡ଼େ ବୁଲୁଛି, ଆଉ ଯଦି ବା ତମ ଘରେ ବି ସେ ସବୁ ରହୁଛି ଠିକ୍ ଅଛି, ତଥାପି ଏ ତା ଦେହରୁ ବି ସମସ୍ୟା ଆସିବାର ବି ସମ୍ଭାବନା ଅଛି, ରୋଗ ବ୍ୟାଧି ହବାର ବି ସମ୍ଭାବନା ଅଛି। ଆଉ ଗୋଟେ ଦିଗରୁ ମଧ୍ୟ ଯଦି ସରଳତା ସହିତ ଅତି ମାନେ ପ୍ରେମରେ ତମେ ପଶୁପକ୍ଷୀର ବି ବ୍ୟବହାର କରିବ ବା ତା ସହିତ ମିଶିବ, ତଥାପି ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦବ। ଏଇ ଧର କୁକୁର ଧରୁଥିଲା, ସେ ହାତରେ ଲୁଗାପଟା ଧରିବ, ମୁହଁରେ ମାରିଦେବ, ଏଇଟା ଗୋଟେ ଦିଗ, ଏଇଟାକୁ ଲକ୍ଷ୍ୟ ଦବ। କିନ୍ତୁ ଏଇଟା ଯେ ରୋଗ ହବ ଆମେ ତ ଏଇ ଭୟ କରିବନି, ବେଶୀ ଭୟଟା ମୁଖ୍ୟତଃ ଆବଶ୍ୟକତା ନାହିଁ ହେଲା। ଆଉ ମୁଁ ଭାବୁଛି ଏଇଠି ଆମେ ଅନୁଭବ କରିବା ପିଲାମାନେ କେମିତି ପଶୁପକ୍ଷୀ ସହିତ ଅତି ସଂଶ୍ଳିଷ୍ଟ ହେଇଯାଆନ୍ତି, ବାପା ମା ମାନେ ଆମେ ବଡ଼ମାନେ ବି ହେଇଯାଉ। ଯାହା ବି ହଉ ଧନ୍ୟବାଦ ଦେବା ଏଇ ପିଲାଟିକୁ, ଆଉ ସେ ଯେମିତି ଭଲ ପାଉଛି, ଏଇଟା ଭଲ ପାଇବା ପାଇଁ ମା ଶ୍ରୀଅନ୍ଧ ବି କହିଛନ୍ତି। ଆମେ ସବୁ ପ୍ରକାର ଜୀବଜନ୍ତୁ ଆଉ ବୃକ୍ଷଲତା ଯାବତୀୟ ପରିବେଶକୁ ଭଲ ପାଇବା। ଭଲ ପାଇବ ଯଦି ସବୁ ଭିତରେ ଯଦି ଶ୍ରଦ୍ଧାର ସହିତ ଭଲ ପାଇବା ସହିତ ଯଦି ତାକୁ ଆନ୍ତରିକ ସହିତ ନିଜର କରିବ, ତେବେ ସେଇଠି କୌଣସି ସମସ୍ୟା ହେଇନପାରେ। ଯାହା ବି ହଉ ଆମେ ଏଇଠି ରଖିବା, ଆଉ ଏଇଥିପାଇଁ ପିଲାକୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।